ନମସ୍କାର, ମୁଁ ପ୍ରଭାସ, ବିଜନେସ୍ କୁଇକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ନୂଆ ବିଜନେସ୍ ଉପରେ କଥା ହେବା। ନୂଆ ତ ନୁହେଁ, ବହୁତ ପୁରୁଣା। ଆପଣ ମାସକୁ ଘରେ ବସିକି 15ରୁ 20 ହଜାର ଟଙ୍କା କେମିତି କମେଇବେ? ଆଜ୍ଞା, 15-20 ହଜାର ଟଙ୍କା କମେଇ ପାରିବେ ନିହାତି ଭାବରେ। ଧୂପକାଠି ବିଜନେସ୍ ବହୁତ ଲୋକ କରୁଛନ୍ତି, କିନ୍ତୁ ଧୂପକାଠି ବହୁତ ଲୋକ କହୁଛନ୍ତି ଖରାପ। କିନ୍ତୁ ଖରାପ ପଛର ଚାଲନ୍ତୁ କିଛି ଡିସ୍କସନ କରିବା, ତାପରେ ଆଗକୁ କଥା ହବା। ଆଜ୍ଞା, ଖରାପ କଣ? କମ୍ପାନୀ ଆପଣଙ୍କୁ ଏଗ୍ରିମେଣ୍ଟ ଗୋଟେ କରୁଛି, 5 ବର୍ଷର ଫୁଲ ଏଗ୍ରିମେଣ୍ଟ କରୁଛି। ଯଦି ବି ଆପଣଙ୍କ କମ୍ପାନୀ ମାଲ ନଉନି, ଆପଣ କମ୍ପାନୀ ସହିତ ଡିସ୍କସନ ଆସି କରିପାରିବେ। କାହିଁକି ମୋର ତ 5 ବର୍ଷ ଏଗ୍ରିମେଣ୍ଟ ହେଲା, ମୋଠୁ ମାଲ କାହିଁକି ନଉନାହାନ୍ତି ଆପଣ ମାନେ? ତାଙ୍କ ସହିତ ଡିସ୍କସନ କରିପାରିବେ। ଆପଣଙ୍କର ମାଲର କିଛି ପ୍ରୋବ୍ଲେମ ରହୁଛି, ଯେହେତୁ ଆପଣ ପ୍ରଡକ୍ଟ ବାହାର କରୁଛନ୍ତି, ସେଥିରେ କିଛି ଆପଣଙ୍କର ଭାଗ ମାପ କମ ରହୁଥିବ, କାଠି ଭାଙ୍ଗି ଯାଉଥିବ, ଇଏ ହଉଥିବ। ଯଦି ଆପଣ ଯେତିକି ମେଟେରିଆଲ ଧରିକି ଆସୁଥିବେ, ଧର ଆପଣ 5 କୁଇଣ୍ଟାଲ ମାଲ ଧରିକି ଆସିଲେ, ବନେଇକି କମ୍ପାନୀ କି ଦେଲେ, କମ୍ପାନୀ ସେଇଟାକୁ ଆପଣ ବାଛିଲା ପରେ, କମ୍ପାନୀ ତ ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟ ଦେଇଦେବେନି। ଧୂପକାଠି ଦେଖିବ, ତାର କ୍ୱାଲିଟି ଦେଖିବ, ସବୁ ଦେଖିକି ତାପରେ ଆପଣଙ୍କୁ ପେମେଣ୍ଟ ଦେଇଥାଏ। ପ୍ରଥମେ ଧୂପକାଠି କମ୍ପାନୀ ଚେକ୍ କରେ, ତାର କୋଉଠୁ ଭାଙ୍ଗି ଯାଇଛି, କୋଉଠୁ କାଠି ଭାଙ୍ଗି ଯାଇଛି, କୋଉଟା ପତଳା ଅଛି, ଆଉ ତାର ଗୋଟେ ୱେଟ୍ ଥାଏ, ସେତିକି ତାର ୱେଟ୍ ହଉଛି କି ନାହିଁ, ସବୁ ଭାଗ ମାପ ଦେଖିକି କମ୍ପାନୀ ତାପରେ ଆପଣଙ୍କୁ ପେମେଣ୍ଟ ଦେଇଥାଏ। ବହୁତ ଲୋକ ତ ଜାଣନ୍ତିନି, ଧୂପକାଠି ବହୁତ ସାରା ବନେଇ ଦିଅନ୍ତି, ଧରିକି ପଳେଇ ଆସନ୍ତି। ଏଠି ଦେଖିଲା ବେଳକୁ ତାର ଅଗ ଭାଙ୍ଗି ଯାଇଥାଏ, ଇଏ ଭାଙ୍ଗି ଯାଇଥାଏ, ତା ବହୁତ ଜିନିଷ କିଛି ହେଇଥାଏ। ଯେହେତୁ କମ୍ପାନୀ ତାର ବହୁତ ବାହାର କରିଦେଇଥାନ୍ତି। ଧର କୁଇଣ୍ଟାଲ, 4 କୁଇଣ୍ଟାଲ ମାଲ ଧରିକି, 5 କୁଇଣ୍ଟାଲ ମାଲ ଧରିକି ଆଣିଲେ, ସେଥିରେ 50 କେଜି ରିଜେକ୍ଟ ବାହାରି ପଡିଲା, ତ କଷ୍ଟମର 50 କେଜି ର ପଇସାଟା ତ ବହୁତ ଲସ୍ ହେଇଗଲା ନା? ସେଥିପାଇଁ ସେମାନେ କମ୍ପାନୀ ତାଙ୍କର ବି ଗୋଟେ ପିଲା ରଖିଛନ୍ତି କମ୍ପାନୀର, ସେମାନେ ବି ପେମେଣ୍ଟ ଦଉଛନ୍ତି, ସେମାନେ ବି ବସିକି ଯେହେତୁ ବାହାର କରୁଛନ୍ତି ଏତେ ସାରା, ତାଙ୍କର ଗୋଟେ ବି ଚାର୍ଜ ଥାଏ। ତ କମ୍ପାନୀ ତାର ଭଲ ଭଲ କଷ୍ଟମରକୁ ରଖିଦିଏ। ଆଉ ଯୋଉମାନେ ଭଲ କଷ୍ଟମର ମାନେ, କିଛି ଲୋକ ବହୁତ ମାଲ ଧରିକି ଆସିଲା ପରେ ବହୁତ ରିଜେକ୍ଟ ବାହାରେ, ସେଇଥିପାଇଁ କମ୍ପାନୀ ହୁଏତ ତାଙ୍କଠୁ ମାଲ ନବାକୁ ଇଏ ହଉଥିବ। କିନ୍ତୁ ଯୋଉମାନେ ଭଲ ପ୍ରଡକ୍ଟ କରି ଦଉଛନ୍ତି, କମ୍ପାନୀ ତାଙ୍କଠୁ ସବୁ ମାଲ ନଉଛନ୍ତି। ଆଜ୍ଞା, ବହୁତ ସାରା ଭିଡିଓ ଦେଖିବେ, ସମସ୍ତେ ତ ଘରେ ବି ଯାଇକି ଲୋକ ଭିଡିଓ କରୁଛନ୍ତି। ସେମାନେ ବି ନିଜ ବାଇଟରେ ମୁହଁରେ କହୁଛନ୍ତି, "ନାଇଁ ଆଜ୍ଞା, କମ୍ପାନୀ ଆମ ମାଲ ନଉଛି।" ଆଉ ଭଲ ଜିନିଷ ବନେଇକି ଦିଅନ୍ତୁ ଆଉ କମ୍ପାନୀ ସିଓର ନବ। ଯଦି ଆପଣ ଖରାପ ଜିନିଷ ବନେଇକି ଦେବେ, କମ୍ପାନୀ କେବେ ବି ନବନି। କାହିଁକି ନା କମ୍ପାନୀ ଆପଣ ଯୋଉ ଜିନିଷଟା ନଉଛି କମ୍ପାନୀ କିଣିକି, ସିଏ ହିଁ ଦି ପଇସା ପାଇବ ବୋଲି ଅଲଗା କାହାକୁ ବିକୁଥିବ। କମ୍ପାନୀ ତ ସେଇ ଧୂପକାଠି ନିଜେ ନେଇକି କିଛି ୟୁଜ କରୁନଥିବେ। ସିଏ ବି କାହାକୁ ବିକିକି କିଛି ପଇସା ଆଣିଲେ ଆପଣଙ୍କୁ ପୁଣି ସେ କମ୍ପାନୀ ଦିଏ। ତ ଏମିତି ହିଁ ରନିଂ ଚାଲିଥାଏ। କିନ୍ତୁ ଆପଣ ଭାବନ୍ତୁନି ଯେ କମ୍ପାନୀ ବହୁତ ପ୍ରକାର ଅଛନ୍ତି, କୋଉ କମ୍ପାନୀ ଠକ ହେଇପାରନ୍ତି। କିନ୍ତୁ କିଛିଟା କମ୍ପାନୀ ବହୁତ ଭଲ, ଯିଏକି ଆଜି ପର୍ଯ୍ୟନ୍ତ ବର୍ଷେ ନୁହଁ, 2 ବର୍ଷ ନୁହଁ, 10-12 ବର୍ଷ ହେଲା କମ୍ପାନୀ ଦେଇକି ଲୋକମାନଙ୍କ ସହିତ ସର୍ଭିସ ଦେଇ ଆସୁଛନ୍ତି। ତ ଆପଣ ମାନେ ଯଦି ଏଇ ବିଜନେସ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରନ୍ତୁ। ଆଉ ଆମେ ଆପଣଙ୍କୁ ଗୋଟେ ଭଲ ଇଏ କରେଇଦେବୁ, କମ୍ପାନୀ ସହିତ ଯୋଗାଯୋଗ କରେଇଦେବୁ। ଆପଣ ଘରେ ବସିକି ମାସକୁ ଆରାମଲି ମାସକୁ 15-20 ହଜାର ଟଙ୍କା କମେଇ ପାରିବେ। ଆଉ ଏଇ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଧୂପକାଠି ବିଜନେସ କରୁଛନ୍ତି, କମ୍ପାନୀ ତ ବାଇବ୍ୟାକ୍ ସିଷ୍ଟମରେ ଦେଇପାରିବେ। ଆପଣ ଯଦି ଚାହିଁବେ, ନିଜର ଗୋଟେ ବ୍ରାଣ୍ଡ କରିକି ମଧ୍ୟ ଆପଣ ସେଲ୍ କରିପାରିବେ। ମାର୍କେଟ ମାର୍କେଟ ପିଲା ଲଗେଇକି ମାର୍କେଟରେ ନିଜର ଗୋଟେ ବ୍ରାଣ୍ଡ କରିକି ସେଲ୍ କରିପାରିବେ। ଆଉ କମ୍ପାନୀ କି ଯେତିକି ପଇସାରେ ବିକ୍ରି କରୁଛନ୍ତି, ଧର କମ୍ପାନୀ କି ଆପଣ 50 ଟଙ୍କାରେ ର ମେଟେରିଆଲ କିଣୁଛନ୍ତି, କିଛିଟା କମ୍ପାନୀ 75 ଟଙ୍କା ଦଉଛନ୍ତି, ଗୋଟେ କିଲୋରେ 25 ଟଙ୍କା ପ୍ରଫିଟ କରୁଛନ୍ତି। ଆଉ ଗୋଟେ କିଛି କମ୍ପାନୀ ଅଛି, ଯାହାକି 50 ଟଙ୍କା ର ମେଟେରିଆଲ କିଣୁଛନ୍ତି, କିନ୍ତୁ ବିକୁଛନ୍ତି 82 ଟଙ୍କା। ଆଜ୍ଞା, 32 ଟଙ୍କା ଗୋଟେ କିଲୋରେ ପାଉଛନ୍ତି। ତ ସେଇଭଳି ଆପଣ ଦି ତିନିଟା କମ୍ପାନୀ ବୁଲନ୍ତୁ, ଆପଣଙ୍କୁ ଯୋଉ କମ୍ପାନୀ ଭଲ ଲାଗିବ, ସେଇ କମ୍ପାନୀରୁ ମେସିନ ନେଇକି ଆପଣ ବିଜନେସ ଷ୍ଟାର୍ଟ କରିପାରିବେ। ଯଦି ନିଜର ଗୋଟେ ବ୍ରାଣ୍ଡ କରିକି, ନିଜେ ଇନଭେଷ୍ଟ କରିକି ନିଜର ଗୋଟେ କମ୍ପାନୀ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ମଧ୍ୟ କରିପାରିବେ। ଯଦି ଆପଣ 50 ଟଙ୍କାରେ ର ମେଟେରିଆଲ କିଣିକି କମ୍ପାନୀ କି 75 ଟଙ୍କା ବିକୁଛନ୍ତି, ଆପଣ ଗୋଟେ କିଲୋରେ 25 ଟଙ୍କା ପାଉଛନ୍ତି। କିନ୍ତୁ ସେଇ ର ମେଟେରିଆଲ ଗୋଟେ କିଲୋଟା ଯଦି ଆପଣ ତିଆରି କରିକି ମାର୍କେଟରେ ଆପଣ ନିଜେ ସେଲ୍ କରିବେ, 75 ନୁହଁ ଆଜ୍ଞା, ଆପଣ ପାଖାପାଖି 150ରୁ 200 ଟଙ୍କା ଆପଣ ଇନକମ କରିପାରିବେ। 50 ଟଙ୍କା ର ମେଟେରିଆଲ ନେଇକି ଯଦି ଆପଣ ନିଜେ ହଉଛି ପ୍ୟାକିଂ କରିକି ମାର୍କେଟରେ ବିକିବେ, 150ରୁ 200 ଟଙ୍କା ଇନକମ କରିପାରିବେ। କାହିଁକି ନା ଯେହେତୁ ମାର୍କେଟିଂ ଟା ଟିକେ ସମସ୍ତଙ୍କ ହାତରେ ନଥାଏ, ବହୁତ ପରିଶ୍ରମ ପଡିଥାଏ ମାର୍କେଟିଂ ଟା ବନେଇବା ପାଇଁ। ତ ମାର୍କେଟିଂ ଯଦି ଆପଣ ଜଣା ହେଲା, ତାହେଲେ ବହୁତ ଭଲ ପଇସା ଇନକମ କରିପାରିବେ। ଯଦି ମାର୍କେଟିଂ ଆପଣଙ୍କୁ ଜଣା ନାହିଁ, ତ ଆପଣ କମ୍ପାନୀ ସହିତ ବାଇବ୍ୟାକ୍ ସିଷ୍ଟମରେ ନେଇକି ଆପଣ ବିଜନେସ ଷ୍ଟାର୍ଟ କରିପାରିବେ। ପ୍ରଥମେ ଆପଣ ଗୋଟେ ଛୋଟ, ପ୍ରଥମେ ମାନୁଆଲ ହଉ କି ଫୁଲ ଅଟୋମେଟିକ ହଉ, ତ ପ୍ରଥମେ ଗୋଟିଏ ମେସିନ ହିଁ ଆରମ୍ଭ କରନ୍ତୁ। ଯଦି ଆପଣ ଭଲ ଦି ପଇସା ଇନକମ କରିପାରିଲେ ମାସକୁ, ଆପଣ ଜାଣିଲେ ଯେ ହଁ, ମୁଁ ସାଟିସ୍ଫାଇଡ ଅଛି, ଏଇ ବିଜନେସ କରିକି ମୁଁ ଭଲ ଦି ପଇସା ଇନକମ କରୁଛି, ତାହେଲେ ଆଗକୁ ଟ୍ରାଏ କରିବେ। ଆଉ ଗୋଟେ ଦିଟା ମେସିନ ଆପଣ ପକେଇକି ଟ୍ରାଏ କରିପାରିବେ। ପିଲା ମଧ୍ୟ ଲଗେଇକି ଆପଣ ଗୋଟେ ନିଜର ଗୋଟେ ଭଲ ବିଜନେସ ଷ୍ଟାର୍ଟ କରିପାରିବେ। ତ ଆଜି ପାଇଁ ଭିଡିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ରହିଲି, ନମସ୍କାର।